ରାଜୁ। ହେଲେ ଲାଷ୍ଟ କ୍ଲାସ୍ରେ ସେ ଧରା ପଡ଼ିଗଲା, ସେ ପୁଣି ଗଙ୍ଗାଧର ସାରଙ୍କ ପାଖରେ। ଗଙ୍ଗାଧର ସାର୍ ରାଜୁର କାନକୁ ଧରି ସିଧା ନେଇଗଲେ ତାଙ୍କ ପାଖକୁ, ଆଉ ରାଜୁକୁ କହିଲେ ଚେୟାର ହେବା ପାଇଁ। ହେଲେ ରାଜୁର ଭାଗ୍ୟବଶତଃ କଲେଜରେ ଘଣ୍ଟିଟି ବାଜିଗଲା, ଆଉ ତଥାପି ସାର୍ ଛାଡ଼ୁନଥିଲେ ରାଜୁକୁ। ରାଜୁକୁ ସାର୍ କହିଲେ, ହେଇ, ସବୁ ଗଲା ପରେ ତୁ ଯିବୁ। ତାପରେ ସବୁ ଚାଲିଗଲେ ମଧ୍ୟ, ଆଉ ସାର୍ ବି ରାଜୁକୁ କହିଲେ ତୁ ଯା। ଆଉ ରାଜୁ ଭାରି ଖୁସିରେ ଦୌଡ଼ି ଆସି ତା ମନର ପରୀକୁ ଦେଖିଲା, ଆଉ ସେ ଭାବିନଥିଲା ତା ମନର ପରୀ ଏ ପରିସ୍ଥିତିରେ ଥିବ ବୋଲି। ଗୋଟେ ଟୋକା ତା ମନର ପରୀକୁ ଇଜ୍ଜତ ନେବା ପାଇଁ ପ୍ରୟାସ କରୁଥିଲା, ଆଉ ଏ ରାଜୁ ଯାଇ ଦେଖି ଦେଇଥିଲା। ସେ କ'ଣ କରିବ କ'ଣ ନାହିଁ ଦେଖି ଭାରି ଜୋରରେ ଗୋଟେ ଚିଲେଇ ଦେଲା।